ଯେଉଁ ନ୍ୟୁଜ୍ ଆସିଛି ଇଏ ଖୋର୍ଦ୍ଧା ନିରାକାରପୁରରୁ, ଏଠି ମନରେଗାରେ ପୋଖରୀ ଖୋଳିବା କଥା କିନ୍ତୁ ପଥର ଖାଦାନ ଖୋଳିକି ପଥର ଲୁଟି ନେଇଛନ୍ତି। ପ୍ରଥମତଃ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କର ଭିଡ଼ିଓଟିକୁ ଦେଖିଲି। ଏଇ ଯେଉଁ ମନରେଗା କାର୍ଯ୍ୟକ୍ରମ ଏଇଟା କେନ୍ଦ୍ର ସରକାରଙ୍କର, ଯେଉଁଟାକି ଗରିବ ଲୋକଙ୍କୁ ରୋଜଗାର ଯୋଗାଇବା ପାଇଁ ଏଇଟା ହେଇଛି। ତେଣୁ ବର୍ଷା ଦିନ ପୂର୍ବରୁ ପୋଖରୀ ଖୋଳାଇବା କାମନାରେ ଟଙ୍କା ସାଙ୍କ୍ସନ୍ ହେଇଛି। ତ ଏଠି ସରକାର କ'ଣ କଲେ, ରାଜ୍ୟ ସରକାର ମନ୍ଦିର ତୋଳା କାମ ବି କରୁଛନ୍ତି, ସେପଟେ ଦିଅଁ ପୂଜା କାମ ବି ସାରିଦେଲେ। କେମିତି ନା, ଯେଉଁ ଆପଣଙ୍କର ପୋଖରୀ ଖୋଳା ରହିଲା, ଯଦି ସେମାନେ ମାଙ୍କଡ଼ା ପଥର ଖୋଳି ନେଇଗଲେ, 8 ଲକ୍ଷ ଟଙ୍କାର ମଞ୍ଜୁରୀ ହେଇଛି ଏ କାମ ପାଇଁ। ଖାଲି ଏଇଟା ନୁହଁ, ସାରା ଓଡ଼ିଶାରେ ବି ଏମିତି ଯେହେତୁ କାମ ହେଉଛି, ମାଙ୍କଡ଼ା ପଥର ଯେଉଁଟାକି ଆମର ଲଘୁ ଖଣିଜ ଦ୍ରବ୍ୟ ଆଇନ ରହିଛି, ସେଇଟା ଓଡ଼ିଶା ସରକାର ତାକୁ ସୁରକ୍ଷା ଦେବା କଥା। ଏଇଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ରହିଗଲାଣି। ସେ ବାଲି ହେଉ ବା ଏଇ ମାଙ୍କଡ଼ା ପଥର ହେଉ, ଏଗୁଡ଼ା ସବୁ ଘର ତିଆରି କାମରେ ଲାଗୁଛି। ତେଣୁକରି ଏଇଟା ଆମର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ସାମିଲ ହୋଇସାରିଛି। ତେଣୁକରି ୟା ପାଇଁ ଗୋଟେ ଟେଣ୍ଡର ଡକା ହେବା ଦରକାର, ଯଦି ସେମାନେ ନେଉଛନ୍ତି। କିନ୍ତୁ ଟେଣ୍ଡର ସେମାନେ ଡାକୁନାହାନ୍ତି। ଯଦି ଟେଣ୍ଡର ଡକା ହୁଅନ୍ତା, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଅନ୍ତା ଯେ କେତେ ଅଧିକା ଟଙ୍କା ରାଜସ୍ୱ ସେଇଟା ମିଳନ୍ତା ସରକାରଙ୍କୁ, ସରକାର ଏକ ଫାଇଦା ଉଠାଇ ପାରନ୍ତେ। କିନ୍ତୁ ସରକାର କ'ଣ କରୁଛନ୍ତି, ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିଆର ଟେଣ୍ଡର ଡାକୁନାହାନ୍ତି। ନିଜର ମିଲିଭଗତରେ ଆମ ମୂଳରୁ ଚୂଳ ଯାଏଁ ସମସ୍ତେ ଏକାକାର ହୋଇକରି ଏଠି ଚୋରିରେ ବ୍ୟସ୍ତ ଅଛନ୍ତି। ଏଠି ଯଦି ସରକାର ଚାହିଁ ଜାଣିନଥାନ୍ତି, ଏଠି ଯଦି କଲେକ୍ଟର ଜାଣିନଥାନ୍ତି, ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ପସିବଲ୍ ହେଇଥାନ୍ତା ଯେ ଗୋଟେ ମାଙ୍କଡ଼ା ପଥର ପଳାଉଛି, ମାଙ୍କଡ଼ା ପଥର ପଳାଇକିରି ଖୋଳା ହେଇଯାଉଛି, ଏତେ ଏତେ ବଡ଼ ଗାତ ହେଇଯାଉଛି, ସମସ୍ତେ ଲୁଟ୍ କରୁଛନ୍ତି, ଯୋଉଟା ସତ୍ରପା ମ୍ୟାଡମ୍ ଯୋଉ ଅଭିଯୋଗ କରୁଛନ୍ତି ଯେ ମିଳିମିଶି ଲୁଟ୍ ହେଉଛି। ଇଭିନ୍ ଅତିରିକ୍ତ ତହସିଲଦାର ଯିଏ ଯାଞ୍ଚ ପାଇଁ ଯାଉଛନ୍ତି ସେ ବି ଏ କଥା କହୁଛନ୍ତି। ରାଜୀବ ବାବୁ, ଆପଣଙ୍କ ରିଆକ୍ସନ୍ ନେବି ଯେ ପ୍ରକୃତରେ ପୋଖରୀ ଖୋଳା ହେବା କଥା, ସେ ଖାଦାନକୁ ପୋଖରୀ ଖୋଳା କରିକି ଲୁଟି ନେଉଛନ୍ତି, ଆଉ ଏଠି ସମସ୍ତଙ୍କ ଆଖି ସାମ୍ନାରେ ହେଉଛି, ଲୋକ କମ୍ପ୍ଲେନ୍ କଲା ପରେ ହିଁ ତଦନ୍ତ ପାଇଁ ଅଣାଯାଉଛି। ରାଜୀବ ବାବୁ, ଦେଖନ୍ତୁ, ଆମେ ସବୁବେଳେ, ଆଜି ନୁହେଁ, ସବୁବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ଦେଖିଛେ, ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଏଇ ଇସ୍ୟୁକୁ ଉଠାଇଛନ୍ତି ଯେ ଯାଜପୁର ହଉ, ଖୋର୍ଦ୍ଧା ହଉ, ବିଭିନ୍ନ ଜିଲ୍ଲାରେ, କେଉଁଝର ହଉ, ଯେଉଁଭଳି ଭାବରେ ମାଙ୍କଡ଼ା ପଥର ଖଣିଠୁ ଆରମ୍ଭ କରି ଆପଣଙ୍କର ମୁଣ୍ଡିଆଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପୋଲିସର ତ ଅଛନ୍ତି, ଏବଂ ସବୁଠୁ ବଡ଼ କଥା ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ଆଡ଼ିସନାଲ ତହସିଲଦାର ହୁଅନ୍ତୁ, କିମ୍ବା ପ୍ରଶାସନିକ ପୋଲିସ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ମିଶି ଏକ ସିଣ୍ଡିକେଟ୍ କରି ଓଡ଼ିଶା ସରକାରଙ୍କର ଯେଉଁ ପ୍ରାପ୍ୟ ରହିଛି, ଯେଉଁ ପଇସା ଟେଣ୍ଡର ମାଧ୍ୟମରେ ଓଡ଼ିଶା ସରକାରକୁ ଆସିବା କଥା, ସେମାନେ ସମ୍ପୂର୍ଣ୍ଣ ରୂପେ ବିନା ଟେଣ୍ଡରରେ ତାକୁ ନିଜେ ଖୋଳ କରି ଖାଇଯାଉଛନ୍ତି। ଯେତେବେଳେ ଆମେ ମିଡ଼ିଆର ହଉ କିମ୍ବା ଗାଁ ଲୋକମାନଙ୍କ ଦ୍ୱାରା ଯେତେବେଳେ ଆ ବିରୁଦ୍ଧରେ ପ୍ରଶ୍ନ ଉଠେ, ସମସ୍ତେ ହାତ ଝାଡ଼ି ଦିଅନ୍ତି, କିଛି ନିରୀହ ଲୋକଙ୍କୁ ଛୋଟ କାଟିଆ ଅଫିସରକୁ ଆଧାରରେ ବଳି ପକାଇ ଦିଆଯାଏ। ଆଜି ଯେଉଁ କଥା ଉଠିଛି ନିରାକାରପୁରର କଥା, ମୁଁ ସେଇ କଥା କହିବାକୁ ଚାହିଁବି ଯେ ନିରାକାରପୁରରେ ଖାଲି ନୁହେଁ, ଆପଣ ନିରାକାରପୁର ହଉ, ଶିକ ହଉ, ହଜ ହଉ, କିମ୍ବା ଆପଣଙ୍କର ବେଗୁନିଆର କିଛି ଜାଗା ହଉ, ସେଠି ମଧ୍ୟ ଆପଣ ଦେଖିବେ ଦିନ ଦ୍ୱିପହରେ ଆପଣଙ୍କର ସେଠି ମୁଣ୍ଡିଆ ହଉ, ବିନା ଟେଣ୍ଡରରେ ବ୍ଲାଷ୍ଟିଂ ହଉଛି, ଚୋରା ଚାଲାଣ ହଉଛି। ମାଙ୍କଡ଼ା ପଥର କଥା ଯଦି ଆପଣ କହିବେ, ଦିନ ଦ୍ୱିପହରଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଆଉ ଶାସକ ଦଳର ବିଧାୟକ ନେତା ଏମାନଙ୍କ ସମ୍ପୃକ୍ତି ରହୁଛି, ଏମାନଙ୍କ ମିଳିଭଗତ ରହୁଛି। ମୁଁ ଆପଣଙ୍କୁ ସେଇ କଥା କହି ରଖିବାକୁ ଚାହେଁ, ଯଦି ଆପଣ ଆ ଉପରେ ଇନକ୍ୱାରି କରିବେ, ଯଦି ଆପଣ ଆ ଉପରେ ସ୍ୱତନ୍ତ୍ର ରୂପେ କମିଟି ଗଠନ କରି ଦେଖିବେ, ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲାର କିଛି ବିଧାୟକ ମାନେ ଡାଇରେକ୍ଟ ଆ ସହିତ ସମ୍ପୃକ୍ତିରେ ଅଛନ୍ତି। ବଡ଼ ଅଭିଯୋଗ, ରାଜୀବ ପଟ୍ଟନାୟକ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ବିଜେଡିର ବିଧାୟକ ମାନଙ୍କର ସମ୍ପୃକ୍ତି ରହୁଛି ଏ ଚୋରା ପଥର ଖାଦାନର ଲୁଟ୍ରେ, ଏ ହରି ଲୁଟ୍ ହେଉଛି, ଆଉ ରାଜସ୍ୱ ହାନି ହେଉଛି ରାଜ୍ୟ ସରକାରଙ୍କର।